हेलो फ्रेंड्स, गुड मॉर्निंग। जय माँ समली, बड़ माँ को नमस्कार। समय को स्नेह मिजान नबी समलपी ब्लगर स्वागत करछे मोर ब्लग के। आउ इटा बाहरलु बड़ू घर के, तो इटा टिके लेट भी होता न, छुआ मान कले रंधाबड़ा करदेली आ बाहरलु। तो तारापा भी ऑफिस जाइली, ऑफिस नु आसली आओ इटा बाहरलु टिक। तो इटा मोर भंजार बड़ू घरे, तो सिनके इटा बाहरलु न। तो इटा गला बेले रास्तार जेनटा भी पड़ला टिके टिके वीडियो टिके बनई पकाली। आउ इटा सहेला रास्ता गला बेले मझेरे काकणा चकर कैन काकणा काकणा पड़सी, मुई तो हेते सुर करी ना पारे। तो इटा आमे जाऊँ गर्भना बड़ू घर। तो जेनटा भी हला टिके वीडियो कली, तो इटा यहाँ पल्हा रुआ भी चलीछे निका। तो शगुआ शगुआ सबुआड़े दिशुचे खेत खलिहान मैने, आउ केतरा जगार पल्हा रुआ सला नुआ केतरा जगार चलीछे। तो आपण मन को टिके शेयर करसि बेली। तो इनु मुई म्यूजिक टिके दे देमी, आपण मैंने देखुन इनु। ଏଇଟା ତାଙ୍କର ଗାଁ ପାସ୍କେ ପଳେଇ ଆସିଲୁ ନ। ଆଉ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର ବହୁତ ବଡ଼ଟି, ତ ବାହାରୁ ପୁରା ଦିଶୁଥିଲା। ଆଉ ତାଙ୍କର ଘର ବି ନାଇଁ ଦେଖିଦେଇ, ନହେଲେ ପଚାରିଲୁ ବି ବାଟେ। ଆଉ ତାପରେ ଏଇଟା ଆମେ ଘରକେ ଆସିଲୁ। ତ ଏହା ଦୁଇଟା ଆମର ପଞ୍ଚଗ୍ରାସି ଚାଲିଛି, ଜ୍ୱଇଁ ଭଞ୍ଜା ମାନଙ୍କୁ ବସେଇକିରି ନିକା ପଞ୍ଚଗ୍ରାସି କରସନ୍ ବାମନ ପାଞ୍ଚଟା ବସେଇକିରି। ତ ଏଇଟା ମାମୁ ମାନେ ଯେନ୍ ପଢ଼ୁଥିସନ୍ ପିଲାକେ ନିକା ତାଙ୍କର ହାତେ ଖୁଆସନ୍। ଆଉ ତ ଏଇଟା ଗୋଟେ ବି ନିୟମ ଥିଲା। ତ ଏଇଟା ସବୁ ସରିଲା ପରେ ଏଇଟା ଆମର ଥାଲ ଧରା ଟାଇମ୍। ତ ଏଇଟା ମାଈ ମାନେ ମାଈ ବଡ଼ମା ମା ସମସ୍ତେ ଏଇଟା ଥାଲ ଧରିକିରି ନିକେ ଏଇଟା ବାହାରିବେ। ତ ଏଇଟା ତାଙ୍କର ପୂଜା ଘର, ତ ପୂଜା ଘରର ଫଟୋ ଟିକେ ବି ନେଇଗଲି। ତାପରେ ଇନୁ ଏଇଟା ମୋ ନନ୍ଦ, ଏଇଟା ମୋର ଦେରେନ୍, ଆଉ ପଛଆଡ଼େ ମୋ ନନ୍ଦର ଜେଠେନ୍ ଅଛନ୍। ତ ସଭି ଥିଲୁ, ତ ଫଟୋ ଟିକେ ନେଇଯାଏସି ଇ ଟାଇମ୍ଟା। ତ ଏଇଟା ତ ଏଇଟା ଦେଖୁନ୍ ସବୁ କୁଡ଼କାମାନେ ନେଇକିରି ମାଇଁ ମା ମାନେ ସମସ୍ତେ ଯାଉଛନ୍, ଆଉ ଥାଲ ଧରିଲା ଟାଇମ୍ଟା ଏଇଟା। ଆଇନୁ ଭଞ୍ଜା ଯେନ୍ ବଢ଼ୁଥିସନ୍ ନିକେ ଭଞ୍ଜାର ମାମୁମାନେ ଯେତ୍କି ବି ଥିସନ୍ ସମସ୍ତେ ଥାଲ ଧରିକିରି ଠିଆଡ଼େସନ୍, ଆଉ ମାଇମାନେ ଥାଲ ଧରାସନ୍, ଆଉ ମା ଇହାଦି ଭିକ୍ଷା ଦେବେ। ତ ଏଇଟା ଏଇ ଟାଇମ୍ଟା ନିକେ ବହୁତ ଇମୋସନାଲ୍ ଟାଇମ୍ଟା, ବହୁତ ଖରାପ ଲାଗ୍ସି ବି, କାନ୍ଦି ବି ପଲେଇଆସି, ତା କାନ୍ଦ ବି ଲାଗିଯାଏସି ତାମାନେ। ତ ଆପଣମାନେ ଦେଖୁନ୍ ଇନୁ ମୁଇଁ ପଣ୍ଡିତର ଯେନ୍ ଶ୍ଲୋକ ପଢ଼ୁଥିସନ୍ ନିକେ, ସେଇଟା ଶୁଣିଲେ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଶୁଣିବେ ବୋଲି ମୁଇଁ ଦେଖେ ମ୍ୟୁଜ୍ ନାଇଁ କରି କି କେନ୍ସି ମ୍ୟୁଜିକ୍ ବି ନାଇଁ ଥି। ତ ଆପଣମାନେ ଦେଖୁନ୍ ଶୁଣୁନ୍ ଏଇଟା। ତାପରେ ଥାଲ ଚଢ଼ାଲା ପରେ ନିକେ ମା ଭିକ୍ଷା ପହଲା ଦେସନ୍। ତାପରେ ଯେତ୍କି ବି ମାଇଁ ମାମୁଁ ବଡ଼ମା ଖୁଡ଼ି ନାନୀ ସମସ୍ତେ ଦେସନ୍, ଯେତ୍କି ବି ଆସିଥିସନ୍ ନିକେ ଭିକ୍ଷା ଦେଇକିରି, ଯେନ୍ଟା ବି ହେଲା ଯାହା ଯେନ୍ଟା ହେଲା ସେନୁ ଦାନ କରସନ୍ ଭିକ୍ଷୁ ବ୍ରାହ୍ମଣକେ। ତ ଇନୁ ଆପଣମାନେ ଦେଖୁନ୍ ବହୁତ ବଢ଼ିଆ ଲାଗ୍ସି ଇ ଟାଇମ୍ଟା, ଆଉ ଶ୍ଲୋକ ଶୁଣିଲେ ନିକେ। ତ ଆପଣମାନେ ଶୁଣୁନ ଇନୁ ତୋର ମନରେ ଥାଳ ପୁରୀ ବିଜ୍ଞାନ ଦିଅ
ବୁଝି ଆରମ୍ଭ ହୋଇଥିଲା ନ ତ ସେନୁ ବଡ଼ୁନୁ ଥାଲନୁ ଚଗେଇ ସାରିଲା ପରେ ଆମେ ବି ପଲେଇଲୁ ଇନ୍କେ ଭୁଜି ଖାଇ ଆଉ ଖାଇକିରି ବାହାରିବାର ଥିଲା ତ ଇନ୍କେ ଖାଇ ପଲେଇଲୁ ଆଉ ଦେଖୁନ୍ କାଣା କାଣା ଆଇଟମ୍ ଥିଲା ଅଧା ତ ପଡ଼ିଥିଲା ଅଧା ନା ପଡ଼ିଥାଏ ତ ଯେତିକି ଆସିଥିଲା ସେଥିର ଭିଡ଼ିଓ ଟିକେ ମୁଇଁ ନେଇଗଲି ଆଉ ସବୁଥିରୁ ବେଷ୍ଟ ଆମ୍ବିଲ ହେଇଥିଲା ଆଉ ବହୁତ ବଢ଼ିଆ ଲାଗ୍ସି ଭୁଜିର ଆମ୍ବିଲ ତାପରେ ଖାଇ ଖୁଆ ସାରିଲା ପରେ ଏଇଟା ଜଗନ୍ନାଥ ମନ୍ଦିର ବୁଲି ଆସିଲୁ ଆଉ ନିକେ ବହୁତ ବଢ଼ିଆ ମନ୍ଦିରଟି ଇନୁ ବହୁତ ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର ଅଛି ତ ଏଇଟା ବାହାରୁ ଫଟୋ ନେଇଗଲି ଆଉ ତାପରେ ଭିତରେ ତ ତାଲା ପଡ଼ିଥିଲା ବେଲେ ନିକେ ମହାପ୍ରଭୁ ଦର୍ଶନ କରି ନାଇଁ ହେଲା ଭାଗ୍ୟ ତ ନାଇଁ ଥାଇ କାଁ କର୍ମା ଆଉ ଟାଇମ୍ ବି ନାଇଁ ଥାଇନ ମନ୍ଦିର ବନ୍ଦ ଥିଲା ତ ବାହାରେ ଯେତିକି ବି ହେଇଥିଲା ସବୁ ଭିଡ଼ିଓ ଟିକେ ମୁଁ ବନାସି ବୋଲି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ମନ୍ଦିରରେ ତାମାନେ ବହୁତ ସୁନ୍ଦର ଲାଗୁଥିଲା ସେ ମନ୍ଦିରକେ ଗଲେ ନିକେ ଆଇବାର୍ ଲାଗି ଭଲ ନା ଲାଗୁଥାଏ ତ ବସିଲୁ ଟିକେ ଯାଇକି ଆଉ ତାପରେ ଆସିଲୁ ତ ଇନୁ ବହୁତ ଲୋକ ଆସିଥାନ୍ ବସିଥାନ୍ ତ ଇନୁ ଟିକେ ଛୁଆମାନେ ଖେଳୁଥାନ୍ ତ ତାଙ୍କ ଭିଡ଼ିଓ ଟିକେ ଏଇଟା ବନେଇଦେଲି ମୁଇଁ ଫଟୋମାନେ ଆର୍ଟ କରିଛନ୍ ଯେନ୍ ବି କାରିଗର ବନେଇଛି ନିକେ ବହୁତ ସୁନ୍ଦର ବନେଇଛି ଆଉ ମୁଁ ତ ଭାବିଲି ଆଉ ଥରେ ଆସିମି ମନ୍ଦିର ଦର୍ଶନ କରିବା ଲାଗି ତ ମହାପ୍ରଭୁ ବି ବିଲକୁଲ ଦର୍ଶନ ନାଇଁ କରିବି ନ ଫେର ଥରେ ଆସିମି ବୋଲି ଭାବିଲି ମୁଇଁ ତ ହେନ୍ତା ତାଙ୍କର ଚାର ପାଖ ଥିବା ଆଉ ଆସିଲେ ନିକେ ବଢ଼ିଆ ଲାଗ୍ବା ତ ଏଇଟା ଆମେ ସବୁ ସରିଲା ପରେ ନିକେ ଏଇଟା ଯେତିକି ଫଟୋ ପାଇଲି ନିକେ ସବୁଠି ଫଟୋ ଟିକେ ଟିକେ ଏଇଟା ମିନିଗଲି ଆଉ ଆମେ ଜଲ୍ଦି ପଳେଇ ଆଇଲୁ ତ ରୁଷାନୀର ଭିଡ଼ିଓଟା ମୋ ପାଖରେ ନାଇଁ ଥାଏ ତ ଫଟୋ କେତେଟା ଦେଇଥିଲେ ତ ସେଠି ଫଟୋମାନଙ୍କୁ ନିକେ ମୁଁ ଇନୁ ଆଡ଼୍ କରିଦେଇଛେଁ ତ ଦେଖୁନି ଏଇଟା ରୁଷାନୀର ତାପରେ ଏଇଟା ମୋର ଖୁଡ଼ିସା ସାନ୍ ତ ତାଙ୍କ ସାଙ୍ଗେ ବି ଫଟୋ ଟିକେ ହେଇଗଲୁ ଆଉ ଯେତିକି ବି ଦେରେନ୍ ଜେଠେନ୍ ଥିଲୁ ଝାରି ଥିଲେ ଝାରି ଭଞ୍ଜା ଭାଞ୍ଜି ନନ୍ଦ ସମସ୍ତଙ୍କର ସାଙ୍ଗେ ଫଟୋମାନେ ଟିକେ ଟିକେ ହେଇଗଲୁ ଆଉ ଏଇ ଏନ୍ତା ଟାଇମ୍ମାନଙ୍କୁ ନେଇକି ସମସ୍ତଙ୍କୁ ଭେଟ୍ଘାଟ୍ ପଡ଼ିହେସି ଆଉ ଫଟୋଟି ଲେଖା ହେଇସି କାଲେ ଫୋନ୍ ଆଦି ମୋବାଇଲ୍ରେ ବୋଲିକିରି ସବୁଙ୍କ ସାଙ୍ଗେ ଫଟୋଟି ଲେଖା ହେଇପାରୁଛୁ ନହେଲେ ଆଗ ତ ଖାଲି ଷ୍ଟୁଡ଼ିଓ ଗଲେ ହେଇକିରି ଫଟୋଟି ହଉଥିଲୁ ତ ଏଇଟା ବଢ଼ିଆ ସୁବିଧାଟି ତ ଏଇଟା ସବୁଙ୍କ ସାଙ୍ଗେ ଫଟୋ ଟିକେ ଟିକେ ହେଇଗଲୁ ଗୋଟେ ଗୋଟେ ଚିହ୍ନା ଏଇଟା ତ ମୋର ଭିଡ଼ିଓଟା କେନ୍ତା ହେଲା ହେଲା ଯେ ବତାଇବେ ଯଦି ଭଲ ହେଲା ବେଲେ ଲାଇକ୍ କରିବେ ସେୟାର କରିବେ ଆଉ ମୋର ଭିଡ଼ିଓକେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ତ ସିଆଡ଼େ ନିକେ ତ୍ରାପା ବି କଥା ଲାଗୁଛନ୍ ଟିକେ ଆବାଜ୍ ଆଉଥିବା
তো সে এটাকে ইগনোর করবে। তো ওটা সব জেঠাই মানে ফটো হয়েছ। তো আমার ভিডিওকে ইনভাইট করমি, ভিডিও দেখে দেখা আমার রইলি, নমস্কার।